ମା ମା କୁଆଡ଼େ ଗଲ? ଖାଇବା ପାଇଁ ଦିଅ ମା। କ'ଣ ହେଲା କିରେ? କାହିଁକି ଡାକୁଛୁ? ମୁଁ କିଚେନ୍ରେ ଅଛି, ଏଠିକୁ ଆସେ। କ'ଣ ହେଲା କିରେ ମିତା? କାହିଁକି ଡାକୁଥିଲୁ ମୋତେ? ମା ମୋତେ ଜଲ୍ଦି ଖାଇବାକୁ ଦିଅ, ବହୁତ ଭୋକ ହେଲାଣି। କ'ଣ ହେଲା? କ'ଣ କହିଲୁ? ତୁ ପୁଣି ଖାଇବାକୁ ମାଗୁଛୁ? ତୁ ପୁରା ଖାଇବା କଥା ଶୁଣିଲେ ଚିଡ଼ଚିଡ଼ ହଉ। ମା ମା ତୁମେ ମୋତେ ଖାଇବାକୁ ଦିଅ, ମୁଁ ତୁମକୁ ସବୁ କଥା କହୁଛି। ହଉ ଯା, ତୁ ହାତ ଧୋଇକି ବସି ପଡ଼, ମୁଁ ଖାଇବା ବାଢ଼ୁଛି। ଆରେ ପ୍ରିୟା, ତୁ କ'ଣ କହୁଥିଲୁ ସେତେବେଳେ? ଜାଣିଛ ମା, ଆଜି ନା ଆମ ସ୍କୁଲରେ ମୋ ଜଣେ ସାଙ୍ଗ ମୁଣ୍ଡ ବୁଲେଇକି ପଡ଼ିଗଲା। ହେଲେ କାହିଁକି ପଡ଼ିଗଲା ରେ? କ'ଣ ହୋଇଥିଲା ତାର? କାହିଁକି ଆଉ କ'ଣ ମା, ସେ ମୋହରି ପରି ଖାଇବା ନା ଶୁଣିଲେ ଚିଡ଼ଚିଡ଼ ହେଉଥିଲା, ଜମା ଖାଉନଥିଲା। ତା ଶରୀର ପୁରା ଦୁର୍ବଳ ହେଇଯାଇଥିଲା, ତେଣୁକି ସେ ଅଚେତ ହେଇକି ପଡ଼ିଗଲା। ତାପରେ କ'ଣ ହେଲା? ତାର ଚେତା ଫେରିଲା ପରେ ମିସ୍ ଆମକୁ ଖାଦ୍ୟ ସାର ବିଷୟରେ ବହୁତ ସୁନ୍ଦର ଭାବରେ ବୁଝାଇଲେ ଏବଂ ଖାଦ୍ୟ ଖାଇଲେ କ'ଣ ସବୁ ଆମର ଶରୀର ପାଇଁ ଉପକାରରେ ଆସେ ତାହା କହିଲେ। ଆଚ୍ଛା କହିଲେ ଦେଖି, ଆଜି ସ୍କୁଲରେ ମିସ୍ଙ୍କ ଠାରୁ କ'ଣ ସବୁ ଖାଦ୍ୟ ସାର ବିଷୟରେ ଶୁଣିଲୁ ଆଉ ଜାଣିଲୁ? ଆଚ୍ଛା ମିତା କହିଲୁ, ଖାଦ୍ୟ ସାର କାହାକୁ କୁହାଯାଏ? ଖାଦ୍ୟ ସାର ହେଉଛି ଖାଦ୍ୟରେ ଥିବା ବିଭିନ୍ନ ପ୍ରକାରର ଉପାଦାନକୁ ଖାଦ୍ୟ ସାର ବା ପୋଷକ କୁହନ୍ତି। ଜାଣିଛ ମା, ବିଭିନ୍ନ ଖାଦ୍ୟରେ ଭିନ୍ନ ଭିନ୍ନ ଖାଦ୍ୟ ସାର ବା ପୋଷକ ଥାଏ, ଯେମିତିକି ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତବ ଲବଣ ଓ ଜଳ। ଆଚ୍ଛା ଶ୍ୱେତସାର ବିଷୟରେ କ'ଣ ଜାଣିଛୁ କହିଲୁ? ସାଧାରଣତଃ ପାଟିକୁ ମିଠା ଲାଗୁଥିବା ଖାଦ୍ୟକୁ ଶ୍ୱେତସାର ବୋଲି ଆମେ ଜାଣିଥାଉ, ଯେପରିକି ଭାତ, ରୁଟି, ଆଳୁ, ଚୁଡ଼ା, ସୁଜି, ମକା, ଗାଜର, କନ୍ଦମୂଳ, କଦଳୀ ଆଦି ଖାଦ୍ୟରେ ଅଧିକ ପରିମାଣରେ ଶ୍ୱେତସାର ଥାଏ। ଏଗୁଡ଼ିକ ଶ୍ୱେତସାର ଜାତିର ଖାଦ୍ୟ କୁହାଯାଏ। ଏହି ଖାଦ୍ୟ ଖାଇବା ଦ୍ୱାରା ଆମକୁ ମୁଖ୍ୟତଃ ଶକ୍ତି ମିଳିଥାଏ। ସେକେଣ୍ଡରେ ଆସିଲା ସ୍ନେହସାର। ଯେଉଁ ଖାଦ୍ୟକୁ ଛୁଇଁଲେ ଆମ ହାତକୁ ତେଲିଆ ଲାଗେ, ତାକୁ ସାଧାରଣତଃ ଆମେ ସ୍ନେହସାର ଜାତୀୟ ଖାଦ୍ୟ ବୋଲି ଜାଣିଥାଉ, ଯେପରିକି ଚର୍ବି, ଲହୁଣୀ, ତେଲ, ଘିଅ, ଅଣ୍ଡାର କେଶର ଇତ୍ୟାଦିରେ ସ୍ନେହସାର ଥାଏ। ଏହି ଖାଦ୍ୟ ଆମ ଶରୀରକୁ ଶକ୍ତି ଯୋଗାଇଥାଏ, ଏହା ଶରୀରକୁ ଚିକ୍କଣ ରଖେ। ଥାର୍ଡ଼ରେ ଆସିଲା ପୁଷ୍ଟିସାର। ଜାଣିଛ ମା, ପୁଷ୍ଟିସାର ନା ଆମେ ପ୍ରାଣୀଠୁ ବି ପାଇଥାଉ ଆଉ ଉଦ୍ଭିଦ ଠାରୁ ମଧ୍ୟ ପାଇଥାଉ। ଆଚ୍ଛା କେମିତି କହିଲୁ? ବହୁତ ଗୁଡ଼ିଏ ପୁଷ୍ଟିସାର ଖାଦ୍ୟ ଆମେ ଉଦ୍ଭିଦମାନଙ୍କ ଠାରୁ ପାଇଥାଉ, ଯାହାକୁ ଆମେ ଉଦ୍ଭିଜ ପୁଷ୍ଟିସାର ବୋଲି କହିଥାଉ, ଯେପରିକି ଡାଲି, ଶିମ୍ବ, ମଟର, ସୋୟାବିନ୍ ଇତ୍ୟାଦିକୁ ଉଦ୍ଭିଜ ପୁଷ୍ଟିସାର କୁହାଯାଏ। ଆଉ କେତେକ ପୁଷ୍ଟିସାର ଜାତୀୟ ଖାଦ୍ୟ ଆମେ ପ୍ରାଣୀମାନଙ୍କ ଠାରୁ ପାଇଥାଉ, ତାହାକୁ ଆମେ ପ୍ରାଣୀଜ ପୁଷ୍ଟିସାର ବୋଲି କହିଥାଉ, ଯେପରିକି କ୍ଷୀର, ଅଣ୍ଡା, ମାଛ, ମାଂସ ଇତ୍ୟାଦିକୁ ଆମେ ପ୍ରାଣୀଜ ପୁଷ୍ଟିସାର ବୋଲିକି କହିଥାଉ। ପୁଷ୍ଟିସାର ଜାତୀୟ ଖାଦ୍ୟ ସାଧାରଣତଃ ଆମ ଶରୀର ଗଠନରେ ସାହାଯ୍ୟ କରେ ଏବଂ ସ୍ନାୟୁ, ଚର୍ମ, ନଖ ତିଆରି କରିବାରେ ସାହାଯ୍ୟ କରେ। ତା ସହିତ ଶରୀରର କ୍ଷୟ ପୂରଣରେ ମଧ୍ୟ ସାହାଯ୍ୟ କରିଥାଏ।
ଜାଣିଛ ମା ଜୀବସାର କାହାକୁ କୁହାଯାଏ? ଜୀବସାର ହେଉଛି ଆମେ ପ୍ରତ୍ୟେକ ଦିନ ଖାଉଥିବା ଖାଦ୍ୟରେ ଏକ ବିଶେଷ ଉପାଦାନ ଥାଏ ଯାହା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଏହାକୁ ଭିଟାମିନ୍ ବା ଜୀବସାର କୁହନ୍ତି। ସାଧାରଣତଃ ଜୀବସାର ଶାଗ, ତଟକା ପରିବା, କ୍ଷୀର, କଲିଜା, ମାଛ, ଅଣ୍ଡା, ଗଜାମୁଗ, ପିଜୁଳି, ଲେମ୍ବୁ, କରମଙ୍ଗା, ଜାମୁକୋଳି, କଞ୍ଚାଲଙ୍କା, ଗାଜର, ଅଁଳା, ବାସି ତୋରାଣି ଇତ୍ୟାଦିରେ ଜୀବସାର ଅଧିକ ପରିମାଣରେ ଥାଏ। ଜାଣିଛ ମା ପନିପରିବାକୁ ଅଧିକ ସିଝାଇଲେ ବା କାଟି ପାଣିରେ ଅଧିକ ସମୟ ଭିଜାଇ ରଖିଲେ ସେଥିରେ ଥିବା ଭିଟାମିନ୍ ନଷ୍ଟ ହୋଇଯାଏ। ମା ମୁଁ ନା ଖଣିଜ ଲବଣ ବା ଧାତୁସାର ବିଷୟରେ କିଛି ଜାଣିନି। ମିସ୍ କହିଲେ ନେକ୍ସଟ କ୍ଲାସ୍ ପଢ଼େଇବା, ତେଣୁ ତମେ କହିଦେଉନ ତା ବିଷୟରେ କିଛି ଜାଣିଛ ଯଦି। ଠିକ୍ ଅଛି, ତାହେଲେ ଶୁଣେ। ଆମେ ଖାଉଥିବା ଖାଦ୍ୟରେ ଖଣିଜ ଲବଣ ବା ଧାତୁସାର ଥାଏ, ଯେପରିକି ଚୂନ, ଲୌହ, ଗନ୍ଧକ ଆଦି ଗୋଟିଏ ଗୋଟିଏ ପ୍ରକାରର ଖଣିଜ ଲବଣ ବା ଧାତୁସାର। ଧାତୁସାର ଯୁକ୍ତ ଖାଦ୍ୟ ଖାଇଲେ ଆମ ଶରୀରର ହାଡ଼ ଶକ୍ତ ହୁଏ ଏବଂ ଏହା ରକ୍ତ ତିଆରି କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଧାତୁସାର ବା ଖଣିଜ ଲବଣ ଆମେ ସାଧାରଣତଃ ବିଭିନ୍ନ ପ୍ରକାରର ଶାଗ, କ୍ଷୀର, ପନିପରିବା, ମୂଳା, ପିଜୁଳି, ଅଣ୍ଡା, ମାଣ୍ଡିଆ, ମକା, ମାଂସ, ଚୁନାମାଛ ଆଦିରୁ ଅଧିକ ପରିମାଣରେ ଧାତୁସାର ପାଇଥାଉ। ଆଉ ରହିଲା ଜଳ, ସେ ବିଷୟରେ ତ ତୁ ଜାଣିଛୁ, ତୁ କହ। ଓକେ ମା, ମୁଁ କହୁଛି ଶୁଣ। ଜଳ ହେଉଛି ଆମ ଶରୀର ପାଇଁ ଏକାନ୍ତ ଆବଶ୍ୟକ। ଆମେ ଖାଉଥିବା ଖାଦ୍ୟର ସାରାଂଶ ଜଳରେ ମିଶି ରକ୍ତକୁ ଯାଏ ଏବଂ ଶରୀରର ବିଭିନ୍ନ କାର୍ଯ୍ୟ କରିବା ପାଇଁ ଜଳର ଆବଶ୍ୟକତା ବହୁତ ପରିମାଣରେ ଥାଏ। ଜାଣିଛ ମା ଜଣେ ସାଧାରଣ ବ୍ୟକ୍ତି ଦିନକୁ କେତେ ଲିଟର ପାଣି ପିଇବା ଉଚିତ? ଜଣେ ସାଧାରଣ ବ୍ୟକ୍ତି ଦିନକୁ 4 ଲିଟର ବା 10ରୁ 12 ଗ୍ଲାସ୍ ପାଣି ପିଇବା ଆବଶ୍ୟକ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଠିକ୍ ସମୟରେ ଉପଯୁକ୍ତ ଖାଦ୍ୟ ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।